ସୂତ୍ରରେ ଅଟକିଛି ନୟାଗଡ଼ ଛେନାପୋଡ଼କୁ ଜିଆଇ ଟ୍ୟାଗ୍ ମାନ୍ୟତା। ଓଡ଼ିଶାର ଏହି ସୁସ୍ୱାଦୁ ମିଷ୍ଟାନ୍ନ ନୟାଗଡ଼ ଜିଲ୍ଲାରେ ପ୍ରଥମ କରି ତିଆରି କରାଯାଇଥିଲା, ଯାହାର ରାଜ୍ୟ ତଥା ରାଜ୍ୟ ବାହାରେ ଢେର ଆଦର ରହିଛି। ତେବେ ଗତ 2017 ମସିହାରୁ ନୟାଗଡ଼ ଛେନାପୋଡ଼କୁ ଜିଆଇ ଟ୍ୟାଗ୍ ମାନ୍ୟତା ଦେବାକୁ ଜିଲ୍ଲା ପ୍ରଶାସନ ପ୍ରକ୍ରିୟା ଆରମ୍ଭ କରିଥିଲେ ମଧ୍ୟ ଗତ 5 ବର୍ଷ ମଧ୍ୟରେ କେବଳ ଜିଲ୍ଲା ପ୍ରଶାସନର ପ୍ରତିଶ୍ରୁତିରେ ଅଟକି ରହିଛି ଛେନାପୋଡ଼ର ଜିଆଇ ଟ୍ୟାଗ୍ ମାନ୍ୟତା। ଇତିମଧ୍ୟରେ 5 ବର୍ଷ ହେବ ଉପଯୁକ୍ତ କାଗଜପତ୍ର ଯୋଗାଡ଼ କରି ଜିଆଇ ଟ୍ୟାଗ୍ ମାନ୍ୟତା ପାଇଁ ଆବେଦନ କରିବାରେ ଜିଲ୍ଲା ପ୍ରଶାସନର ଅବହେଳା କାରଣରୁ ଚଳିତ ବର୍ଷ ମଧ୍ୟ ନୟାଗଡ଼ ଛେନାପୋଡ଼କୁ ଜିଆଇ ଟ୍ୟାଗ୍ ମାନ୍ୟତାର ଆଶା ମଳୁଛି, ଯେଉଁଥିପାଇଁ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି ଜିଲ୍ଲାର ମିଠା ବ୍ୟବସାୟୀ ଓ ବୁଦ୍ଧିଜୀବୀ। ନୟାଗଡ଼ ପ୍ରଶାସନର ଏତିକି ଗୋଟେ ଅବହେଳା ହେଉଛି ଛେନାପୋଡ଼ ବାବଦରେ, ଆମେ ବହୁତ ଦିନ ହେଲା ଦାବି କରିକି ଆସିବା ଭିତରେ ଆମକୁ ଜିଆଇ ଟ୍ୟାଗ୍ଟା କିଛି ମିଳୁନି କି ଗଭର୍ଣ୍ଣମେଣ୍ଟର କିଛି ଗୋଟେ ଆମକୁ ଅନୁଦାନ ମିଳୁନି। ବହୁତ ଆମେ ଦାବି କରିଛୁ, ବହୁତ ପ୍ରକାର ବି ଏ ବାବଦରେ ଆମେ ଯାଇ କଲେକ୍ଟର ପାଖରେ କହିଛୁ, କିନ୍ତୁ ଏ ବାବଦରେ କିଛି ଆମକୁ ହେଲେ ଗୋଟେ ସୁବର୍ଣ୍ଣ ସୁଯୋଗ କିଛି ଦେଉନାହାନ୍ତି ଆଉ। ସେ ତାଙ୍କର ଗୋଟେ ଟେଷ୍ଟିଂ ରିପୋର୍ଟ ପଠାଇଥିଲେ, ସେ ଟେଷ୍ଟିଂ ରିପୋର୍ଟ ହେଇକରି ଆସିଛି, କିନ୍ତୁ ତାପରକୁ ଆଉ ଆଗେଇନି ଆଉ। ତାର ବହୁତ ପାରାଫେନିଆ ଅଛି, ଯେଉଁଟାକି ଆମର ପ୍ରଶାସନ ଜଣେ ନୋଡାଲ ଅଫିସର ଅଛନ୍ତି, ସିଏ ଟିକେ ଯଦି ଚେଷ୍ଟା କରନ୍ତି ତାହେଲେ ଯଥାଶୀଘ୍ର ମିଳିବାର ଆବେଦନ ହେଇପାରନ୍ତା। ତେବେ ଗୋଟିଏ ପଟେ ନୟାଗଡ଼ ଛେନାପୋଡ଼କୁ ଜିଆଇ ଟ୍ୟାଗ୍ ମାନ୍ୟତା ନେଇ ଜିଲ୍ଲାବାସୀଙ୍କୁ ନିରାଶ ହେବାକୁ ପଡ଼ିଥିବା ବେଳେ ଅନ୍ୟପଟେ ନୟାଗଡ଼ର ପ୍ରସିଦ୍ଧ କଣ୍ଟେଇ ମୁଣ୍ଡି ବାଇଗଣକୁ ଜିଆଇ ଟ୍ୟାଗ୍ ମାନ୍ୟତା ପାଇଁ ଚୂଡ଼ାନ୍ତ ଚୟନ ପ୍ରକ୍ରିୟା ଶେଷ ହୋଇଛି। ନୟାଗଡ଼ ପାଣିପୋଇଲା ସ୍ଥିତ କୃଷି ବିଜ୍ଞାନ କେନ୍ଦ୍ରର ଆବେଦନ କ୍ରମେ ଭାରତ ସରକାରଙ୍କ ଜିଓଗ୍ରାଫିକାଲ ଇଣ୍ଡିକେସନ ରେଜିଷ୍ଟ୍ରି ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି କାର୍ଯ୍ୟାଳୟରୁ ଏକ ବିଶେଷଜ୍ଞ ପ୍ରତିନିଧି ମଣ୍ଡଳୀ ଗତ 6 ତାରିଖରେ ଭୁବନେଶ୍ୱର ଗସ୍ତ କରି କଣ୍ଟେଇ ମୁଣ୍ଡି ବାଇଗଣର ଜିଆଇ ଟ୍ୟାଗ୍ ମାନ୍ୟତା ନେଇ ସମୀକ୍ଷା କରିଛନ୍ତି। ଫଳରେ ନୟାଗଡ଼ ଜିଲ୍ଲାର କଣ୍ଟିଲ ଓ ଖଣ୍ଡପଡ଼ା ଅଞ୍ଚଳରେ ସ୍ୱତନ୍ତ୍ର ଭାବେ ଉତ୍ପାଦିତ ବାଇଗଣ ଏବେ ନିଜର ସ୍ୱତନ୍ତ୍ର ପରିଚୟ ପାଇବା ସହ ନୟାଗଡ଼ ବାସିନ୍ଦାଙ୍କ ପାଇଁ ଅନେକ ଉତ୍ସାହ ଆଣିଛି। ନୟାଗଡ଼ ଜିଲ୍ଲାରେ କେବଳ ବାଣପୁରରେ ବାଇଗଣଟି ହେଉଛି କଣ୍ଟିମୁଣ୍ଡି ବାଇଗଣ, ସେଥିପାଇଁ ଭଲ ହବ, ମାନେ କମ୍ ହବ ଅଧିକା ହଉ ଆମେ କରୁଛୁ, ଲୋକ ଟେଷ୍ଟ ଖାଇବାକୁ ବୋଲି ସେଥିପାଇଁ ବି କରୁଛୁ ଆମେ। ଆଗ ସବୁ ବାଇଗଣଠୁ ଆମ ଏଇ ନୟାଗଡ଼ ଜିଲ୍ଲାରେ କଣ୍ଟେଇମୁଣ୍ଡି ବାଇଗଣଟା ଟେଷ୍ଟ ଅଛି, ଖାଇବାକୁ ଭଲ ଲାଗେ। କଣ୍ଟେଇମୁଣ୍ଡି ବାଇଗଣ ଯାହା କୃଷି ଏଗ୍ରିକଲଚର ଡିପାର୍ଟମେଣ୍ଟ ତାକୁ ଉଦ୍ୟମ କରିଛି, 3 ବର୍ଷ ଯଦି ସେମାନେ ଉଦ୍ୟମ କରି ଚାଲିଛନ୍ତି, ଯାହା ତ ସିଏ ବି ଲାଇମ୍ ଲାଇଟ୍ ଟିକେ ଆସିଛି, ତାକୁ ବି ଜିଆଇ ଟ୍ୟାଗ୍ ମାନ୍ୟତା ମିଳିବା ଉଚିତ। କାରଣ କଣ୍ଟେଇମୁଣ୍ଡି ବାଇଗଣ ଓଡ଼ିଶାରେ ଆମ ନୟାଗଡ଼ ଜିଲ୍ଲାରେ ଯେମିତି ହେଉଛି, ଯେତେ ପରିମାଣ ହେଉଛି ଓଡ଼ିଶା ଅନ୍ୟ କେଉଁ ଜାଗାରେ ହେଉନାହିଁ, ଏବଂ ସେ ଲୋକମାନଙ୍କ ପାଇଁ ଏତେ ଆଦର ଏବଂ ସ୍ୱାଦ, ସେ କଣ୍ଟିମୁଣ୍ଡି ବାଇଗଣକୁ ଜିଲ୍ଲା ଜିଆଇ ଟ୍ୟାଗ୍ ମାନ୍ୟତା ଯେତେ ଶୀଘ୍ର ମିଳିବ ଛେନାପୋଡ଼କୁ ମିଳୁ ଏବଂ ଜିଆଇ କଣ୍ଟେଇମୁଣ୍ଡି ବାଇଗଣକୁ ମିଳୁ, ଏହା ଆମ ଦାବି। ତେବେ ଜିଲ୍ଲାବାସୀ ଏବେ କଣ୍ଟେଇମୁଣ୍ଡି ବାଇଗଣକୁ ଜିଆଇ ଟ୍ୟାଗ୍ ମାନ୍ୟତା ମିଳିବା ଆଶାରେ ଉତ୍ସାହିତ ଥିବାବେଳେ ଛେନାପୋଡ଼ ପାଇଁ ଉପଯୁକ୍ତ କାଗଜପତ୍ର ଜିଲ୍ଲା ପ୍ରଶାସନ ଶୀଘ୍ର ଦାଖଲ କରିବାକୁ ଦାବି କରିଛନ୍ତି। ସରୋଜ ଚୌଧୁରୀ ଓ ନୟାଗଡ଼ରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଶ୍ୱନାଥଙ୍କ ସହ ଶିବରାମ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।